ନବଦାସ ମରିଛି, ମୁଁ ବହୁତ ଖୁସି। ମୁଁ ଚାହିଁଥିଲେ ତାର ଶବକୁ ଖଣ୍ଡ ଖଣ୍ଡ କରି କାଟିକିରି କୁକୁରକୁ ଫିଙ୍ଗି ଦେଇଥାନ୍ତି। ହେଲା, ସେମିତି ଲୋକ ସେ ଯାଇକି ଶନି ଦେବତାଙ୍କୁ ଯୋଉ ଛୁଇଁଲା, ଯୋଉ କହିଲା, ଶନି ଦେବତା କହିଲେ, ଏ ହତ୍ୟାକାରୀ, ଗୁଣ୍ଡା, ବଜାରୀ, ଲମ୍ପଟ, ତୁ ମତେ ଛୁଇଁଲୁ, ତତେ ଶେଷ କରିଦେବି ବୋଲି ଶେଷ କରିଦେଲେ। ଦାସ ସେ ଆପଣଙ୍କ ନଜରରେ କଣ? ସେ ପରା କହିଲି, ମୋର ନଜରରେ ସେ ପରା ଶ୍ରୀକୃଷ୍ଣ, ଗୋପାଳ ବଲ୍ଲଭ ହେ ଶ୍ରୀକୃଷ୍ଣ ମୁରାରୀ। ମୁଁ ପରା କହିଲି, ଶ୍ରୀକୃଷ୍ଣ ନିଜେ ଆସିକି ବଧ କରିଛନ୍ତି ମୋର ଭାଇର ହତ୍ୟାକାରୀକୁ। କଂସକୁ। ଆଚ୍ଛା, ଆପଣ କାହିଁକି ଏମିତି ଭାବୁଛନ୍ତି? କାହିଁକି ଭାବିଛି ମାନେ, ମୋର ଭାଇ ଯାହାର ମରିଥିବ ସେ ଜାଣିବ ନା ଆଉ। ଯାହାର ଘର ପୋଡି ଯାଇଥିବ କି ଯାହାର ଘରେ ବଢିଲା ପୁଅଟା ମରି ଯାଇଥିବ, ଭାଇଟା ମରି ଯାଇଥିବ, ସେ ଜାଣିବ ନା ତାର କଣ ଅସୁବିଧା ହେଲା ଯେ ଅନ୍ୟମାନେ କଣ ବୁଝିବେ? ନବ ଦାସ ମରିଛନ୍ତି, ଆପଣ ଖୁସି? ଖୁସି, ବହୁତ ଖୁସି। ନବଦାସ ମରିଛି, ମୁଁ ବହୁତ ଖୁସି। ମୁଁ ଚାହିଁଥିଲେ ତାର ଶବକୁ ଖଣ୍ଡ ଖଣ୍ଡ କରି କାଟିକିରି କୁକୁରକୁ ଫିଙ୍ଗି ଦେଇଥାନ୍ତି। ହେଲା, ସେମିତି ଲୋକ ସେ ଯାଇକି ଶନି ଦେବତାଙ୍କୁ ଯୋଉ ଛୁଇଁଲା, ଯୋଉ କହିଲା, ଶନି ଦେବତା କହିଲେ, ଏ ହତ୍ୟାକାରୀ, ଗୁଣ୍ଡା, ବଜାରୀ, ଲମ୍ପଟ, ତୁ ମତେ ଛୁଇଁଲୁ, ତତେ ଶେଷ କରିଦେବି ବୋଲି ଶେଷ କରିଦେଲେ। ଶ୍ରୀକୃଷ୍ଣ ଶେଷ କରିଦେଲେ। ହେଲା। ଆପଣ ମଟନ କରିକି ଖାଇଲେ? ମୁଁ ମଟନ କରିକି, ମୋ ରୋଷେଇ ଆସିଥିଲା, ମଟନ ରାନ୍ଧିଲା। ଆମେ ଏଇଠି କୋଲ୍ଡ ଡ୍ରିଙ୍କସ ଖାଇଲୁ, ମଟନ ଖାଇଲୁ, ଲୁଚି ଖାଇଲୁ, ମିଠା ଖାଇଲୁ, ଧୁମ କିନା ନାଚା ବଜା କଲୁ, ସବୁ କୁଣ୍ଡା କୁଣ୍ଡି ହେଲୁ, ହୋ ହାରଲା ହେଲୁ। ସେଦିନ ଝାରସୁଗୁଡ଼ାରେ ବି ବହୁତ ଲୋକ ହେଇଛନ୍ତି। ମୁଁ କଣ, ମୁଁ ଝାରସୁଗୁଡ଼ା ସର୍ଭେ ବି କରିଛି।